ଆଜ୍ଞା, କୋର୍ଟର ଆଦେଶ ଆସିବ ଶୁଣିବା ପରେ ମୁଁ ଭାରି ତତ୍ପର ଭାବେ ମୋର ପ୍ରତ୍ୟେକଟା କାର୍ଯ୍ୟ ମୁଁ ସମାପନ କରିଥିଲି। କିନ୍ତୁ ବାସ୍ତବରେ ଯେତେବେଳେ କୋର୍ଟର ଅର୍ଡ଼ର ମୋ ପାଖରେ ପହଞ୍ଚିଲା ଆଉ ସେ ଜିନିଷ ଗୁଡ଼ାକୁ ତର୍ଜମା କଲା ପରେ ମୁଁ ନିଜେ ଅନୁଭବ କଲି ତପସ୍ୱିନୀ ଏ ଜାଗାରେ ନ ରହି କେବଳ ଇଣ୍ଟ୍ରିମ୍ କମ୍ପନସେସନ୍ ଯେଉଁଟା 70,000 ଟଙ୍କା ଦେବା ପାଇଁ କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା। ମୁଁ ଚିନ୍ତା କଲି ତପସ୍ୱିନୀକୁ ଏଠାରେ ରଖିବା ଦ୍ୱାରା କୋର୍ଟଙ୍କର ଆଦେଶର ବିରୁଦ୍ଧାଚରଣ ହେବ, ସେଥିପାଇଁ ମୁଁ ପ୍ରଶାସନିକ ଅଧିକାରୀଙ୍କୁ ବହୁତ ବୁଝେଇଲି, ଏ ଡିରେକ୍ସନ୍ ବିଷୟରେ ସବୁ ଜିନିଷ ଅବଗତ କରେଇଲି। ତା ହେବା ସତ୍ତ୍ୱେ ଆଉ ପ୍ରଶାସନିକ ଅଧିକାରୀ ଜବରଦସ୍ତ ତାକୁ ନେଇ ଘରେ ରଖିଦେଲେ। ନାଇଁ ନାଇଁ, ମୁଁ କିଛି ସେମିତି କିଛି କଥାବାର୍ତ୍ତା ହେଇନି, ଆଉ ପ୍ରଶାସନିକ ଅଧିକାରୀ ସିଏ ନେଇକି ଗଲେ ସିଏ ରହିଲେ, ସେଥିରେ ମୋର କିଛି କହିବାର ନାହିଁ। ବର୍ତ୍ତମାନ ମୁଁ ଚିନ୍ତା କରିନି, ମୁଁ ଆଗକୁ ଯାହା କିଛି ହେବ ମୁଁ ସେ ଅନୁସାରେ ଠିକ୍ କଲେ ଆପଣମାନେ ଜାଣିପାରିବେ।